ପିଲାମାନେ ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଗଣିତ କୋକ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ କୋଣ ବିଭାଗୀକରଣର ଭାଗ 1ର ଶିକ୍ଷଣ କାର୍ଯ୍ୟ ଗତ ପିରିୟଡ଼ରେ କରିସାରିଛନ୍ତି। ଆମେ କୋଣ ସମ୍ବନ୍ଧରେ ଅନେକ ଗୁଡ଼ିଏ ତଥ୍ୟ ଜାଣିଲେ, ଯେପରି କୋଣ କାହାକୁ କୁହାଯାଏ, ବିଭିନ୍ନ ପ୍ରକାର କୋଣ ଯଥା ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ସମ୍ବନ୍ଧରେ ଜାଣିଲେ। ଆଜି ଆମେ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ବିଭିନ୍ନ ଇଂରାଜୀ ଅକ୍ଷର ଥିବା କୋଣ ଗୁଡ଼ିକ ସମ୍ବନ୍ଧରେ ଜାଣିବା। ଆମେ ଗତ ଅଧ୍ୟାୟରେ ଇଂରାଜୀ ବର୍ଣ୍ଣମାଳାରେ ଥିବା 26ଟି ଅକ୍ଷରରୁ କେବଳ ରେଖାଖଣ୍ଡ ଦ୍ୱାରା ଅଙ୍କିତ ହୋଇଥିବା 15ଟି ଅକ୍ଷର ସମ୍ବନ୍ଧରେ ଜାଣିଛନ୍ତି। ସେସବୁ ହେଲା ଏ, ଇ, ଏଫ୍, ଏଚ୍, ଆଇ, କେ, ଏଲ୍, ଏମ୍, ଏନ୍, ଟି, ଭି, ଡବ୍ଲ୍ୟୁ, ଏକ୍ସ, ୱାଇ, ଜେଡ୍। ଏହି ଅକ୍ଷର ଗୁଡ଼ିକ ମଧ୍ୟରୁ ଆଇ ଅକ୍ଷରରେ କୋଣ ନାହିଁ। ଅନ୍ୟ 14ଟି ଅକ୍ଷରରେ ଥିବା କୋଣ ସମ୍ବନ୍ଧରେ ଆମେ ଜାଣିବା। ଆମେ ଏଥର କ'ଣ ଜାଣିବା? ପ୍ରଥମେ ଜାଣିବା ଆୟତଚିତ୍ରରେ ଥିବା କୋଣ ସମ୍ବନ୍ଧରେ, ଦ୍ୱିତୀୟରେ ଜାଣିବା ବର୍ଗଚିତ୍ରରେ ଥିବା କୋଣ ସମ୍ବନ୍ଧରେ, ତୃତୀୟରେ ଜାଣିବା ସୂକ୍ଷ୍ମକୋଣୀ ତ୍ରିଭୁଜରେ ଥିବା କୋଣ ସମ୍ବନ୍ଧରେ, ଚତୁର୍ଥରେ ଜାଣିବା ସମକୋଣୀ ତ୍ରିଭୁଜରେ ଥିବା କୋଣ ସମ୍ବନ୍ଧରେ, ପଞ୍ଚମରେ ଜାଣିବା ସ୍ଥୂଳକୋଣୀ ତ୍ରିଭୁଜରେ ଥିବା କୋଣ ସମ୍ବନ୍ଧରେ, ଷଷ୍ଠରେ ଜାଣିବା ରେଖାଖଣ୍ଡ ଦ୍ୱାରା ଅଙ୍କିତ 14ଟି ଇଂରାଜୀ ଅକ୍ଷର ଯଥା ଏ, ଇ, ଏଫ୍, ଏଚ୍, କେ, ଏଲ୍, ଏମ୍, ଏନ୍, ଟି, ଭି, ଡବ୍ଲ୍ୟୁ, ଏକ୍ସ, ୱାଇ, ଜେଡ୍ରେ ଥିବା କୋଣ ସମ୍ବନ୍ଧରେ। ପିଲାମାନେ ଏବେ ଚାଲ ଆମେ ଭିଡ଼ିଓଟିକୁ ଦେଖିନେବା। ପିଲାମାନେ ଏହି ପ୍ରଥମ ଚିତ୍ରଟିକୁ ଦେଖ। ଏହା ଏକ ଆୟତ ଚିତ୍ର। ଏ ଆୟତ ଚିତ୍ରକୁ ଲକ୍ଷ୍ୟ କର। କ, ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ, ଗ ଘ ଗୋଟିଏ ବାହୁ, ଘ କ ଗୋଟିଏ ବାହୁ, 4ଟା ବାହୁ ଦ୍ୱାରା ଏହା ଅଙ୍କିତ ହୋଇଛି। ଏହା ଏକ ଚତୁର୍ଭୁଜ। ଏ ଚତୁର୍ଭୁଜର ଲକ୍ଷ୍ୟ କର କ'ଣ ନା ଦୁଇଟାଙ୍କ ବିପରୀତ ବାହୁ ଦେଖ। କ ଘର ବିପରୀତ ବାହୁ ହେଲା ଖ ଗ, କ ଘ ବାହୁ ହେଲା 6 ସେଣ୍ଟିମିଟର, ଖ ଗ ବାହୁ ହେଲା 6 ସେଣ୍ଟିମିଟର। ଏ ଦୁଇ ବାହୁର ବିପରୀତ ବାହୁ ହେଲା ପରସ୍ପର ସମାନ। ଏବେ ଯିବା କ ଖ ବାହୁକୁ ଲକ୍ଷ୍ୟ କର ଆଉ ଘ ଗ ବାହୁକୁ ଲକ୍ଷ୍ୟ କର। କ ଖ ବାହୁ ହେଲା 4 ସେଣ୍ଟିମିଟର, ଘ ଗ ବାହୁ ହେଲା 4 ସେଣ୍ଟିମିଟର। କ ଘର ବିପରୀତ ହେଲା ଘ ଗ, ତାହେଲେ ଏଇ ଦୁଇ ବାହୁର ବିପରୀତ ବାହୁ ମଧ୍ୟ ପରସ୍ପର ସମାନ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ ସେହି ଚତୁର୍ଭୁଜକୁ ଆୟତ ଚିତ୍ର କୁହାଯାଏ। ଏ ଆୟତ ଚିତ୍ର ବିଷୟରେ ଜାଣିଲେ, ଏବେ ଜାଣିବା ଏ ଆୟତ ଚିତ୍ରରେ କ'ଣ ସବୁ ଅଛି। 4ଟାଙ୍କ ଶୀର୍ଷ ଜାଣିଲେ, 4ଟା ବାହୁ ଅଛି ଜାଣିଲେ। ଏବେ ଜାଣିବା 4ଟା କୋଣ ଅଛି। କ ଗୋଟିଏ କୋଣ, ଖ ଗୋଟିଏ କୋଣ, ଗ ଗୋଟିଏ କୋଣ, ଘ ଗୋଟିଏ କୋଣ। ଏଇ କୋଣ ମଧ୍ୟରେ କ'ଣ ସମ୍ବନ୍ଧ ଅଛି ଦେଖିବା। ଲକ୍ଷ୍ୟ କର ଏଇ କୋଣ ଗୁଡ଼ିକ ସବୁଗୁଡ଼ିକ ସମକୋଣ। ସମକୋଣ ହେଲା ଯେଉଁ କୋଣର ପରିମାଣ 90 ଡିଗ୍ରୀ। ଆମେ କେମିତି କୋଣ ମାପନ୍ତି? ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଏଇଟା ହେଲା ପ୍ରୋଟ୍ରାକ୍ଟର। ଦେଖ ତୁମ ଜ୍ୟାମିତି ବାକ୍ସରେ ଅଛି, ଆମେ ଆଗରୁ ପଢ଼ିଛନ୍ତି, ପ୍ରୋଟ୍ରାକ୍ଟର ବିଷୟରେ ଜାଣିଛନ୍ତି। ଦେଖ କେମିତି ମାପିବ, ଏ ଆଧାର ସହିତ ମିଳେଇ ରଖିବ। ଦେଖ ଖ ବିନ୍ଦୁକୁ ମାପିଦେଲି କେମିତି 90 ଡିଗ୍ରୀ ହେଲା, ସେମିତି ଗ କୋଣକୁ ମାପିଦେଲି 90 ଡିଗ୍ରୀ ହେଲା। ତାହେଲେ 4ଟାଙ୍କ କୋଣ ଏମିତି ମାପିଦେବ, 4ଟାଙ୍କ କୋଣ ହେଲା ସମକୋଣ। ତାହେଲେ ଆୟତ ଚିତ୍ରରେ 4ଟାଙ୍କ କୋଣ ଅଛି, 4ଟାଙ୍କ କୋଣ ହେଲା ସମକୋଣ। ପ୍ରଥମ ଚିତ୍ର ବିଷୟରେ ଆମେ ଜାଣିଗଲେ। ଏବେ ଆମେ ଦ୍ୱିତୀୟ ଚିତ୍ରକୁ ଆସିବା। ଦ୍ୱିତୀୟ ଚିତ୍ରକୁ ଦେଖ। ଚ ଗୋଟିଏ ଶୀର୍ଷବିନ୍ଦୁ, ଛ ଗୋଟିଏ ଶୀର୍ଷବିନ୍ଦୁ, ଜ ଗୋଟିଏ ଶୀର୍ଷବିନ୍ଦୁ, ଝ ଗୋଟିଏ 4ଟା ଶୀର୍ଷବିନ୍ଦୁକୁ ନେଇ ବା 4ଟା ବାହୁକୁ ନେଇ ଗୋଟିଏ ଚତୁର୍ଭୁଜ ଗଠିତ ହେଇଛି। ଏଇ ଚତୁର୍ଭୁଜରେ ସବୁ କ'ଣ ଅଛି ଦେଖ। 4ଟା ବାହୁ ଅଛି। ଚ ଝ ଗୋଟିଏ ବାହୁ, ଛ ଜ ଗୋଟିଏ ବାହୁ, ଜ ଝ ଗୋଟିଏ ବାହୁ, ଚ ଛ ଗୋଟିଏ ବାହୁ। ଏ 4ଟା ବାହୁ ଭିତରେ ସମ୍ପର୍କ କ'ଣ ଲକ୍ଷ୍ୟ କଲ? ଦେଖ ଚ ଛ ବାହୁ ହେଲା 5 ସେଣ୍ଟିମିଟର, ଛ ଜ ବାହୁ ହେଲା 5 ସେଣ୍ଟିମିଟର, ଜ ଝ ବାହୁ ହେଲା 5 ସେଣ୍ଟିମିଟର, ଛ ଜ ବାହୁ ହେଲା 5 ସେଣ୍ଟିମିଟର। ତାହେଲେ 4ଟାଙ୍କ ବାହୁ ପରସ୍ପର ସମାନ। ଯେଉଁ ଚତୁର୍ଭୁଜର 4ଟାଙ୍କ ବାହୁ ପରସ୍ପର ସମାନ ତାହାକୁ ବର୍ଗଚିତ୍ର କୁହାଯାଏ। এই ବର୍ଗଚିତ୍ର ଜାଣିଲେ 4ଟା ବାହୁ ଅଛି, 4ଟା ଶୀର୍ଷ ଅଛି, ଆଉ କ'ଣ ଅଛି?
ଚାରିଟା କୋଣ ଅଛି। ଚ ଗୋଟିଏ କୋଣ, ଛ ଗୋଟିଏ କୋଣ, ଜ ଗୋଟିଏ କୋଣ, ଝ ଗୋଟିଏ କୋଣ। ଏ ଚାରିଟାଙ୍କ କୋଣ ମଧ୍ୟ ସମକୋଣ। ମୁଁ ଅନୁମାନ କରି କହିପାରିବ ଏଇଟା ସମକୋଣ, କାରଣ ଯେଉଁ କୋଣ ପରିମାଣ 90 ଡିଗ୍ରୀ ଥିଲା ସମକୋଣ। ଆଉ କେମିତି କରିପାରିବା? ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ପାରିବା। ଦେଖ ମୁଁ କେମିତି ମାପୁଛି। ଦେଖ ଏ ସମକୋଣ ହେଲା। ସେମିତି ଛ କୋଣଟା ସମକୋଣ, ଏମିତି ମାପିଦେବ। ଜ କୋଣଟା ମଧ୍ୟ ସମକୋଣ, ଝ କୋଣଟା ସେମିତି ମାପିଦେବ, ଛ କୋଣଟା ସେମିତି ମାପିଦେବ। ତାହେଲେ ବର୍ଗଚିତ୍ରର ଚାରିଟାଙ୍କ ବାହୁ ଅଛି, ଚାରିଟା ଶୀର୍ଷ ଅଛି, ଚାରିଟା କୋଣ ଅଛି, ଚାରିଟାଙ୍କ କୋଣ ହେଲା ସମକୋଣ। ଏବେ ଆମେ ପ୍ରଥମ ଦ୍ୱିତୀୟ ଚିତ୍ର ବିଷୟରେ ଜାଣିଗଲେ। ଏବେ ଆମେ ତୃତୀୟ ଚିତ୍ରକୁ ଆସିବା। ତୃତୀୟ ଚିତ୍ରଟି କ'ଣ ଅଛି? ଏକ ତ୍ରିଭୁଜର ଚିତ୍ର ଅଛି। এই ତ୍ରିଭୁଜର ନାମ କ'ଣ? ଟ ଠ ଡ। ଆଚ୍ଛା, ଦେଖିବା এই ତ୍ରିଭୁଜଟି ଯେଉଁ ତିନୋଟି ବାହୁ ଦ୍ୱାରା ଗଠିତ ହେଇଛି, ଆଉ କୋଣ ତିନିଟା କୋଣ ମଧ୍ୟ ଅଛି। ଟ ଠ ଡ। ଠ କୋଣଟାକୁ ଲକ୍ଷ୍ୟ କର, ଏଇଟା କି କୋଣ ହେଇଥିବ? ଏଇଟା 90 ଡିଗ୍ରୀରୁ କମ୍ ଜଣାପଡ଼ୁଛି, ଅନୁମାନ କର। ତାପରେ ଯଦି ନ ଜାଣିପାରିବ ତାହେଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ପାରିବ। ଦେଖ ମୁଁ କେମିତି ମାପୁଛି। এটা ହେଲା 50 ডিগ্রি। 50 ডিগ্রি তাহলে 90 ডিগ্রি কম ଅଛି, এটা ତାହେଲେ এটা ସୂକ୍ଷ୍ମ କୋଣ। ଇଏ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ, ତ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। ତାହେଲେ এই ତ୍ରିଭୁଜର ତିନିଟାଙ୍କ କୋଣ ହେଉଛି ସୂକ୍ଷ୍ମ କୋଣ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ସେଇ ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଜାଣିଲ, ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହନ୍ତି? ନା ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ସେଇ ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଏବେ ଜାଣିଗଲେ, ତୃତୀୟ ଚିତ୍ର ବିଷୟରେ ଜାଣିଗଲେ। ଏବେ ଆମେ ଚତୁର୍ଥ ଚିତ୍ରକୁ ଯିବା। ଚତୁର୍ଥ ଚିତ୍ର ଦେଖ, ସିଏ ମଧ୍ୟ ଗୋଟେ ତ୍ରିଭୁଜର ଚିତ୍ର ଅଛି। ଦେଖ ଏ ତ୍ରିଭୁଜର ନାଁ କ'ଣ? ପ ଫ ବ। ତାହେଲେ ଏ ପ ଫ ବ ତ୍ରିଭୁଜଟି ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ କରୁଛ? ଗୋଟେ ସମକୋଣ ଥିଲା ଭଳିଆ ଜଣାପଡ଼ୁଛି। ଫ କୋଣଟା ଗୋଟେ ସମକୋଣ, ଅନୁମାନ କରି କହିପାରିବ। ଯଦି ନ ଜାଣିପାରିବ, କହିଥିଲି ସେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ। ଦେଖ ମୁଁ କେମିତି ମାପୁଛି। 90 ଡିଗ୍ରୀ ହେଇଛି ନା ନାହିଁ? ହେଇଛି। ଆଚ୍ଛା ଦେଖ, ବ କୋଣଟା ହେଉଛି ସୂକ୍ଷ୍ମ କୋଣ, ଫ କୋଣଟା ମଧ୍ୟ ସୂକ୍ଷ୍ମ କୋଣ। ଏଇ ତ୍ରିଭୁଜର ନାଁ ହେଲା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଆଉ ଦୁଇଟି କୋଣ ସୂକ୍ଷ୍ମ କୋଣ, ସେଇ ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଆଉ ଥରେ କହୁଛି ଶୁଣ, ସମକୋଣୀ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ, ଆଉ ଦୁଇଟି ସୂକ୍ଷ୍ମ କୋଣ ଥାଏ, ସେଇ ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏବେ ଆସିବା ତୃତୀୟ ଚିତ୍ରକୁ, ନା ପଞ୍ଚମ ଚିତ୍ରକୁ। ପଞ୍ଚମ ଚିତ୍ରରେ କ'ଣ ଦେଖୁଛ? ଇଏ ମଧ୍ୟ ଗୋଟେ ତ୍ରିଭୁଜର ଚିତ୍ର। ଆଚ୍ଛା, ଏ ତ୍ରିଭୁଜର ନାଁ କ'ଣ? ତ ଥ ଦ। ଆଚ୍ଛା, କ'ଣ ଲକ୍ଷ୍ୟ କରିଛ? ଥ କୋଣଟାକୁ ଦେଖ। ଥ କୋଣଟା ଗୋଟେ ସମକୋଣ ଚିତ୍ର, ସମକୋଣ ଭଳିଆ ଜଣାପଡ଼ୁଛି ନା ସୂକ୍ଷ୍ମ କୋଣ ଭଳି ଜଣାପଡ଼ୁଛି? ନା, ଏହା ସମକୋଣ ଠାରୁ ବଡ଼ ଜଣାପଡ଼ୁଛି। ତାହେଲେ ସମକୋଣ ଠାରୁ ଥିବା ବଡ଼ କୋଣକୁ କ'ଣ କୁହାଯାଏ? ସ୍ଥୂଳ କୋଣ। ତାହେଲେ ଅନୁମାନ କରି କହିପାରିବ। ଯଦି ଅନୁମାନ ନ ପାରିବ, ତାହେଲେ କହିଛୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ। ଦେଖ ମୁଁ ମାପି ଦେଉଛି। ବାବା 120 ଡିଗ୍ରୀ, 120 ଡିଗ୍ରୀ। ତାହେଲେ ସ୍ଥୂଳ କୋଣ କାହାକୁ କୁହାଯାଏ? ମୁଁ ଆଗରୁ ପଢ଼େଇ ସାରିଛି। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ସେଇ କୋଣକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ଥାଏ? ଗୋଟିଏ ସ୍ଥୂଳ କୋଣ ଥାଏ, ଦୁଇଟି ସୂକ୍ଷ୍ମ କୋଣ ଥାଏ। ଦେଖ, ତ କୋଣଟା, ଦ କୋଣଟା ସୂକ୍ଷ୍ମ କୋଣ, ଥ କୋଣଟା ହେଲା ସ୍ଥୂଳ କୋଣ। ଆଚ୍ଛା, ଆମେ ଆଉ ଗୋଟିଏ କଥା ଜାଣିବା। ଗୋଟିଏ ତ୍ରିଭୁଜର ଯେଉଁ ତିନୋଟି କୋଣ ଥାଏ, ତିନିଟାଙ୍କ କୋଣ ମିଶି 180 ଡିଗ୍ରୀ। ଗୋଟିଏ ସମକୋଣ ଥିବ, ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥିବ, ଦୁଇଟା ସୂକ୍ଷ୍ମ କୋଣ ଥିବ, ତାକୁ ସମକୋଣୀ ତ୍ରିଭୁଜ କହିବା। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଥିବ, ଦୁଇଟା ସୂକ୍ଷ୍ମ କୋଣ ଥିବ, ତାକୁ ସ୍ଥୂଳକୋଣୀ କହିବା। ସୂକ୍ଷ୍ମକୋଣୀ କାହାକୁ କହିବା? ଯେଉଁ ତ୍ରିଭୁଜର ତିନିଟା କୋଣ ସୂକ୍ଷ୍ମ କୋଣ ଥିବ, ତ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତ୍ରିଭୁଜ ବିଷୟରେ ଆମେ ସବୁ ଜାଣିଗଲେ। ଆଗେ ଜାଣିଲେ ଆୟତ ଚିତ୍ର, ବର୍ଗଚିତ୍ର, ତାର ତିନିଟା ତ୍ରିଭୁଜ ବିଷୟରେ ଜାଣିଗଲେ। ଏବେ ଆମେ ଯିବା ଇଂରାଜୀ ଅକ୍ଷର ଯେଉଁ 14ଟି ଲେଟର ଅଛି, ରେଖାଖଣ୍ଡ ଦ୍ୱାରା ଗଠିତ ହେଇଛି, ସେ 14ଟି ଲେଟରରେ ସବୁ କି କୋଣ ଅଛି ଆମେ ଏବେ ଜାଣିବା। ଦେଖ ଦେଖ ପିଲାମାନେ, ଏଠି ଏ ଲେଟରଟି ମୁଁ ଲେଖିଛି। ଏ ଲେଟରଟା ଲେଖିଛି, ଏଥିରେ କେତେଟା କୋଣ ଅଛି ଆମେ ଜାଣିବା। 1 2
3 4 5 ପାଞ୍ଚଟା କୋଣ ଅଛି। ଏଇ କୋଣଟାକୁ ଲକ୍ଷ୍ୟ କର, ଏଇଟା ସୂକ୍ଷ୍ମ କୋଣ। ଧାନ ତ ଆଗରୁ ସବୁ ପାଇ ସାରିଲାଣି, ଯୋଉଟା ସମକୋଣ ଠାରୁ ସାନ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ଏବେ ଦ୍ୱିତୀୟ କୋଣକୁ ଯିବା। ଇଏ ମଧ୍ୟ ଦେଖ, ଇଏ ମଧ୍ୟ ସୂକ୍ଷ୍ମ କୋଣ। ତୃତୀୟ କୋଣକୁ ଯିବା, ଇଏ ମଧ୍ୟ ସୂକ୍ଷ୍ମ କୋଣ। ଜାଣିଲେ ଏ ଲେଟରରେ 3ଟି ସୂକ୍ଷ୍ମ କୋଣ ଅଛି। ଆଉ କଣ ଅଛି ଦେଖ, ଚତୁର୍ଥ ନମ୍ବର କୋଣକୁ ଦେଖ। ଦେଖ ଏଇଟା ହେଲା ସ୍ଥୂଳ କୋଣ, ସମକୋଣ ଠାରୁ ଅଧିକ ଅଛି। ପଞ୍ଚମ କୋଣକୁ ଦେଖ, ଇଏ ମଧ୍ୟ ସମକୋଣ ଠାରୁ ବଡ଼ ଅଛି। ତାହେଲେ ଏରେ ତାହେଲେ କଣ ଅଛି, ଏ ଲେଟରରେ କଣ କଣ ଅଛି? 3ଟି ସୂକ୍ଷ୍ମ କୋଣ ଅଛି, 2ଟି ସ୍ଥୂଳ କୋଣ ଅଛି, ସମୁଦାୟ କୋଣ ଅଛି 5ଟି। ଏରେ ସମକୋଣ ନାହିଁ। ଏ ଲେଟରଟି ସରିଗଲା। ଏବେ ଆମେ ଆସିବା ଇ ଲେଟରକୁ। ଇ ଲେଟରରେ ଦେଖ କେତେଟା କୋଣ ଅଛି? 1 2 3 4, ଚାରିଟା କୋଣକୁ ଦେଖ। एकटा ହେଲା ସମକୋଣ, ଦ୍ୱିତୀୟଟାକୁ ଦେଖ ଇଏ ବି ସମକୋଣ, ତୃତୀୟଟା ଦେଖ ଇଏ ବି ସମକୋଣ, ଚତୁର୍ଥଟା ଦେଖ ଇଏ ବି ସମକୋଣ। ତାହେଲେ ଇ ଲେଟରରେ 4ଟି କୋଣ ଅଛି, ସବୁଗୁଡ଼ିକ ସମକୋଣ। ଏଥିରେ ସୂକ୍ଷ୍ମ କୋଣ କି ସ୍ଥୂଳ କୋଣ ନାହିଁ। ଇଏ ସରିଲା, ଇ ସରିଗଲା। ଏବେ ଏଫ୍ ଲେଟରକୁ ଯିବା। ଏଫ୍ ଲେଟରକୁ ଦେଖ କଣ ଅଛି? ଗୋଟିଏ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ, 1 2 3, ତିନିଟା କୋଣ ଏଫ୍ରେ ଅଛି। ତିନିଟା କୋଣ ଆଖି ବୁଝି କହିପାରିବ ସମକୋଣ। ପଟାଟୋରେ ମାପିଦେବ, ଯଦି ଅନୁମାନ ନ କରିପାରିବ ପଟାଟୋରେ ମାପିଦେବ। ଦେଖ କେମିତି ମାପିବ? ଇଏ ହେଲା ସମକୋଣ, ଇଏ ମଧ୍ୟ ସମକୋଣ, ଇଏ ମଧ୍ୟ ସମକୋଣ। 3ଟି ଯାକ କୋଣ ହେଲା ସମକୋଣ। ଏଥିରେ ସୂକ୍ଷ୍ମ କୋଣ କି ସ୍ଥୂଳ କୋଣ ନାହିଁ। ଏବେ ଆସିବା ଏଚ୍ ଲେଟରକୁ। ଏଚ୍ ଲେଟର ଦେଖ 4ଟା କୋଣ ଅଛି, 1 2 3 4, ଚାରିଟା କୋଣକୁ ଲକ୍ଷ୍ୟ କର। ଇଏ ହେଲା ସମକୋଣ 1। ଦ୍ୱିତୀୟ କୋଣକୁ ଦେଖ, ଇଏ ମଧ୍ୟ ସମକୋଣ। ତୃତୀୟ କୋଣକୁ ଦେଖ, ଇଏ ମଧ୍ୟ ସମକୋଣ। ଚତୁର୍ଥ କୋଣକୁ ଦେଖ, ଇଏ ମଧ୍ୟ ସମକୋଣ। ଚାରିଟାଙ୍କ କୋଣ ହେଲା ସମକୋଣ। ଏଥିରେ ସ୍ଥୂଳ କୋଣ କି ସୂକ୍ଷ୍ମ କୋଣ ନାହିଁ। ଏବେ ଆସିବା କେ ଲେଟରକୁ। କେ କୁ ଦେଖ, କେରେ କଣ ଲକ୍ଷ୍ୟ କରୁଛ? ଆକୁ ଅନୁମାନ କରିଦେବ ସାଙ୍ଗେ ସାଙ୍ଗେ, ଏଇଟା ସୂକ୍ଷ୍ମ କୋଣ, ଏକ କୋଣଟା ସୂକ୍ଷ୍ମ କୋଣ। ଦ୍ୱିତୀୟ କୋଣକୁ ଦେଖ, ତୃତୀୟ କୋଣଟାକୁ ଦେଖ, ଇଏ ମଧ୍ୟ ସୂକ୍ଷ୍ମ କୋଣ। ଦ୍ୱିତୀୟ କୋଣଟାକୁ ଦେଖ, ଏହା ସମକୋଣ ଠାରୁ ବଡ଼ ଦେଖାଯାଉଛି। ଇଏ ହେଲା ସ୍ଥୂଳ କୋଣ। ଏକମ ତୃତୀୟ ହେଲା ସୂକ୍ଷ୍ମ କୋଣ, ଦ୍ୱିତୀୟ କୋଣ ହେଲା ସ୍ଥୂଳ କୋଣ। କେ ରେ ଅଛି 2ଟି ସୂକ୍ଷ୍ମ କୋଣ, ଗୋଟିଏ ସ୍ଥୂଳ କୋଣ, କିନ୍ତୁ କେ ଲେଟରରେ ସମକୋଣ ନାହିଁ। କେ ସରିଗଲା। ଏବେ ଆସିବା ଏଲ୍ କୁ। ଏଲ୍ ରେ କଣ ଦେଖୁଛ? ଏଲ୍ ରେ ଗୋଟିଏ ମାତ୍ର କୋଣ ଅଛି, ସେ କୋଣଟିର ନାଁ ହେଲା ସମକୋଣ। ଏଥିରେ ସ୍ଥୂଳ କୋଣ କି ସୂକ୍ଷ୍ମ କୋଣ ନାହିଁ। ବର୍ତ୍ତମାନ ଏମ୍ କୁ ଯିବା। ଏମ୍ ରେ କଣ ଦେଖୁଛ? ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ, ଇଏ ଗୋଟେ, 3ଟା କୋଣ ହେଲା ସୂକ୍ଷ୍ମ କୋଣ। ଏଥିରେ ସ୍ଥୂଳ କୋଣ କି ସମକୋଣ ନାହିଁ। ଏବେ ଏନ୍ କୁ ଦେଖ। ଏନ୍ ରେ 2ଟା କୋଣ ଅଛି, ସମୁଦାୟ 2ଟାଙ୍କ କୋଣ ହେଲା ସୂକ୍ଷ୍ମ କୋଣ। ଏନ୍ ସରିଗଲା। ଏବେ ଆସିବା ଟି କୁ। ଟି କୁ ଲକ୍ଷ୍ୟ କର ପିଲାମାନେ। ଟି, ଟି ରେ ଦେଖ 2ଟା କୋଣ ଅଛି, 1 ଆଉ 2, 2ଟାଙ୍କ କୋଣ ହେଲା, ଇଏ 2ଟାଙ୍କ କୋଣ ହେଲା ସମକୋଣ। ସରିଗଲା। ଏଥିରେ ସମକୋଣ 2ଟା ଅଛି, ସ୍ଥୂଳ କୋଣ କି ସୂକ୍ଷ୍ମ କୋଣ ନାହିଁ। ବର୍ତ୍ତମାନ ଭି କି ଦେଖ। ଭି ରେ ଗୋଟିଏ କୋଣ ଅଛି, ତା ନାଁ ହେଲା ସୂକ୍ଷ୍ମ କୋଣ। ଏଥିରେ ସମକୋଣ କି ସ୍ଥୂଳ କୋଣ ନାହିଁ। ବର୍ତ୍ତମାନ ଡବ୍ଲ୍ୟୁ କୁ ଦେଖ। ଡବ୍ଲ୍ୟୁ ରେ କଣ ଲେଖା କରିଛ? 1 2 3, 3ଟା କୋଣ ଅଛି, 3ଟାଙ୍କ କୋଣ ହେଲା ସୂକ୍ଷ୍ମ କୋଣ। 3ଟି ଯାକ ସୂକ୍ଷ୍ମ କୋଣ। ଏଥିରେ ସମକୋଣ କି ସ୍ଥୂଳ କୋଣ ନାହିଁ। ବର୍ତ୍ତମାନ ଏକ୍ସ କୁ ଦେଖ। ଏକ୍ସ 2ଟା ରେଖାଖଣ୍ଡ ଦ୍ୱାରା ଗଠିତ ହେଇଛି ନା ନାହିଁ? ଏକ ଦେଖ, ଏକମ କୋଣକୁ ଦେଖ, ଦ୍ୱିତୀୟ କୋଣକୁ ଦେଖ, ତୃତୀୟ କୋଣକୁ ଦେଖ, ଚତୁର୍ଥ କୋଣକୁ ଦେଖ। ଏକମ ତୃତୀୟ ହେଇଛି କଣ? ସୂକ୍ଷ୍ମ କୋଣ। କିନ୍ତୁ ଦ୍ୱିତୀୟ ଚତୁର୍ଥ ଦେଖ, ଏ ସମକୋଣ ଠାରୁ ବଡ଼ ଦେଖାଯାଉଛି। ଇଏ ହେଲା 2ଟାଙ୍କ ହେଲା ସ୍ଥୂଳ କୋଣ। ତାହେଲେ ଏକ୍ସ ରେ 2ଟା ସୂକ୍ଷ୍ମ କୋଣ ଅଛି, 2ଟି ସ୍ଥୂଳ କୋଣ ଅଛି। ଏଥିରେ ସମକୋଣ ନାହିଁ। ବର୍ତ୍ତମାନ ୱାଇ କି ଯିବା। ୱାଇ ରେ କଣ ଦେଖୁଛ? ଏଇଟା ହେଲା ସୂକ୍ଷ୍ମ କୋଣ, ଏକମ କୋଣଟା ହେଲା ସୂକ୍ଷ୍ମ କୋଣ, ଦ୍ୱିତୀୟ କୋଣଟା ହେଲା ସ୍ଥୂଳ କୋଣ। ତାହେଲେ ୱାଇ ରେ ଗୋଟିଏ ସୂକ୍ଷ୍ମ କୋଣ ଅଛି, ଗୋଟିଏ ସ୍ଥୂଳ କୋଣ ଅଛି। ଏଥିରେ ସମକୋଣ ନାହିଁ। ଜେଡ୍ କୁ ଯିବା। ଜେଡ୍ ଦେଖ, 2ଟାଙ୍କ ସୂକ୍ଷ୍ମ କୋଣ, 2ଟି ଯାକ କୋଣ ହେଲା ସୂକ୍ଷ୍ମ କୋଣ, କିନ୍ତୁ ଏଥିରେ ସମକୋଣ କି ସ୍ଥୂଳ କୋଣ ନାହିଁ। ଆମେ ଜାଣିଗଲେ ଚିତ୍ର, ବର୍ଗ ଚିତ୍ର, ବିଭିନ୍ନ ତ୍ରିଭୁଜ ଆଉ 14ଟି ଲେଟର, ଇଂରାଜୀ ଲେଟରରେ କି କୋଣ ଅଛି ସବୁ ଜାଣିଗଲେ। ଏଥର ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ କାର୍ଯ୍ୟପାଠ ଦେଉଛି, ତୁମେ ତାର ଉତ୍ତର କରି ପଠାଇବ। ରହୁଛି।